Hey everyone, welcome to my channel Miss Indian Chef Odia. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଡେଜର୍ଟର ରେସିପି ନେଇକି ଆସିଛି। ବହୁତ କମ୍ ଟାଇମ୍ରେ ଆଉ ମାତ୍ର 2 ପିସ୍ ବ୍ରେଡ଼୍ରେ ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଟେଷ୍ଟି ଡେଜର୍ଟ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ନିହାତି ଫଲୋ କରନ୍ତୁ। ତ ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଗୋଟେ କ୍ୟୁବ୍ ବଟର୍ ଦେଇଦେଉଛି। ବଟର୍କୁ ଆମର ଏଠି ଜାଳିବାର ନାହିଁ, ଜଷ୍ଟ ମେଲ୍ଟ କରିବାର ଅଛି। ବଟର୍କୁ ଏମିତି ଚାରିଆଡ଼େ ପ୍ୟାନ୍ ସାରା ସ୍ପ୍ରେଡ୍ କରିଦେବେ, ତାକି ବ୍ରେଡ଼୍ରେ ବହୁତ ଭଲ ଭାବରେ ଲାଗିପାରିବ। ଏବେ ଆମେ 2ଟା ବ୍ରେଡ଼୍ ନେଇକି ବଟର୍ ଉପରେ ଦେଇଦେବା। ଆପଣ ଯେକୌଣସି ବ୍ରେଡ଼୍ ନେଇପାରିବେ। ଏଠି ଆପଣ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ, ଆଟା ବ୍ରେଡ଼୍ ବି ନେଇପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ସିମ୍ କରିବା ଦ୍ୱାରା ବ୍ରେଡ଼୍ ବହୁତ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବ୍ରେଡ଼୍ ଆମର ହେଇସାରିଲାଣି। ଏବେ ମୁଁ ଆର ପଟକୁ ଓଲଟେଇ ଦେଇକି ତାକୁ ଭଲ ଭାବରେ ସେକିବା, ଯେମିତି ବ୍ରେଡ଼୍ ପୁରା କ୍ରିସ୍ପି ହେବ। ଏଇ ପ୍ରୋସେସ୍କୁ ଆପଣ ଲୋ ଫ୍ଲେମ୍ରେ କଲେ ବ୍ରେଡ଼୍ ବହୁତ ଭଲ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଦୁଇ ପଟ ସାଇଡ଼୍ ବ୍ରେଡ଼୍ ବହୁତ ଭଲ ଭାବରେ ସେକି ହେଇସାରିଲାଣି। ଏବେ ଆମେ କ'ଣ କରିବା? ଗୋଟେ ବ୍ରେଡ଼୍ ଉପରେ ଆଉ ଗୋଟେ ବ୍ରେଡ଼୍ ଥୋଇଦେବା। ତ ଏବେ ଆମେ ଏଇଠି କ୍ଷୀର ଦେଇଦେବା। କ୍ଷୀର ଏଇଠି ମୁଁ ନର୍ମାଲ ହୋମ୍ ଟେମ୍ପରେଚରରେ ନେଉଛି। ତ ଏଇଠି ମୁଁ 150 ଏମ୍ଏଲ୍ର କ୍ଷୀର ନେଉଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। ତ ଏଇଠି ମୁଁ ଗୋଟେ ଚାମଚ ଚିନି ଦେଉଛି। ଚିନିକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିକି ଦେବା। ଯଦି ଆପଣ ଚିନି ଖାଉନାହାନ୍ତି, ତ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ କରିବା। ସେଇ ମେଜରିଂ କପ୍ରେ ମୁଁ ଏଇଠି ହାଫ୍ ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଯାଉଛି ଆଉ 150 ଏମ୍ଏଲ୍ର କ୍ଷୀର ନେଇଯାଉଛି। ଚାମଚରେ କ୍ଷୀରକୁ ଭଲ ଭାବରେ କଷ୍ଟାର୍ଡ଼ ପାଉଡ଼ର ସହିତ ମିଶାଇବା। କଷ୍ଟାର୍ଡ଼ ପାଉଡ଼ର ଦେଇଥିଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ତାର କଲର୍ ବି ଟିକେ ୟେଲୋଇସ୍ ଆସିଥାଏ। ତ ଏଇଠି ବ୍ରେଡ଼କୁ ଜମା ବି ହଲେଇବା ନାହିଁ। ଏମିତି ଚାମଚରେ ବ୍ରେଡ଼ ଉପରେ କ୍ଷୀର ଟିକେ ସ୍ପ୍ରେଡ୍ କରୁଥିବା। ଏଇଠି ବ୍ରେଡ଼କୁ ହଲେଇଲେ ବ୍ରେଡ଼ ବହୁତ ନରମ ଥାଏ, ତ ବ୍ରେଡ଼ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଏଇଠି ଆମେ ଏବେ କଷ୍ଟାର୍ଡ଼ ପାଉଡ଼ର ଯେଉଁ ମିଶାଇଥିଲେ, କ୍ଷୀରକୁ ଦେଇଦେବା। ଦେଇକି ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇବାକୁ ଦେବା। ବହୁତ କମ୍ ଟାଇମ୍ରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଏଇ ସୁନ୍ଦର ରେସିପିଟିକୁ ବନେଇ ପାରିବେ, ଯେଉଁଟା ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ ଆଉ ଆପଣ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏହି ମିଲ୍କି ବ୍ରେଡ୍ ଡେଜର୍ଟଟି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ କ୍ଷୀର ବ୍ରେଡ୍ ସହିତ ସୋକ୍ କଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, 10 ମିନିଟ୍ ପାଇଁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, କେତେ କ୍ଷୀର ବହଳିଆ ହେଇଯାଇଛି ଆଉ ବହୁତ ଭଲ ଭାବରେ ସୋକ୍ କରିଯାଇଛି। ତ ଏଇଠି ମୁଁ ଟିକେ ଟୁଟି ଫ୍ରୁଟି ଗାର୍ନିସ୍ କରିଦେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ପୁରା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଏମିତି ଟୁଟି ଫ୍ରୁଟି ୟା ଯେକୌଣସି ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇକି ଆପଣ ଏଇ ଡେଜର୍ଟର ମଜା ନେଇପାରିବେ। ତ ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଆଉ ଘରେ ନିଶ୍ଚିନ୍ତ ଏଇ ରେସିପିକୁ ଥରେ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।